ଯେତେବେଳେ ମୁଁ ପ୍ରଥମେ +3 ଆଡ଼ମିସନ୍ କଲି ସେତେବେଳେ ଭାବିଲି ଏ 3 ବର୍ଷ ମୁଁ କେମିତି କଟେଇବି। ତାପରେ ଆମ 3 ଜଣଙ୍କ ପଦାର୍ପଣ ଆମ 3 ଜଣଙ୍କ ଜୀବନରେ ହେଲା। ମୁଁ କୌଣସି ନା କୌଣସି ଭିଡ଼ିଓରେ ଏ 3 ଜଣଙ୍କ ସହିତ ଆପଣଙ୍କୁ ନିହାତି ପରିଚୟ କରେଇଥିବି। ମୁଁ ଆଉ ଥରେ କହିଦେଉଛି, ଏଇ ଯେଉଁ ମ୍ୟାଡ଼ାମ୍ ଦେଖୁନାହାନ୍ତି ଗାଲରେ ହାତ ଦେଇ ବସିଛନ୍ତି, ସିଏ ହେଉଛନ୍ତି ସ୍ମିତାରାଣୀ ବାରିକ ଓରଫ ଝିଲିପଦା। ଆଉ ଏପଟେ ଲିପାରାଣୀ ପାତ୍ର ଓରଫ କୁନ୍ଥେଇ ମା। ଚିହ୍ନିଥାନ୍ତୁ, କେତେବେଳେ ରାସ୍ତା ଫାସ୍ତାରେ ଦେଖିଲେ ଅଟୋଗ୍ରାଫ ନେବା ପାଇଁ ସହଜ ହେବ। ଇଏ 2 ଜଣଙ୍କର ଆଜ୍ଞା ସଂସାର ସହିତ କିଛି ବି ସମ୍ପର୍କ ନାହିଁ। ଏମାନେ ସକାଳୁ ଉଠି ବ୍ଲାକ୍ କଲରର ସେମ୍ ବ୍ୟାଗ୍ ଦୁଇଟାକୁ କାନ୍ଧରେ ପକେଇ ଆସିବେ, ଜଣେ ବସ୍ରେ ଆଉ ଜଣେ ତା ନିଜ ବାହନରେ ଆସି କଲେଜରେ ପହଞ୍ଚିବେ। ଆଉ ସ୍ମିତାର ତ ଗୋଟେ ଅଲଗା ଅନ୍ଦାଜରେ ଚାଲିଅଛି, ଯୋଉଟା କେବେ ରେକର୍ଡ କରିପାରିନି। ତାପରେ ଦେଖନ୍ତୁ ଲିପା ପଇସା ହାଇ ଆସିବ, କାଲି ରାତିରେ ପୁଷ୍ପା ଫିଲ୍ମର ସୁଟିଂ ହେଉଥିଲା ନା, ସେ ଟିକେ ବ୍ୟସ୍ତ ରହିଯାଇଛି। ତାପରେ ଦେଖନ୍ତୁ 2 ଜଣ ଏମିତି ମୁହଁ ଲୁଚେଇବେ ଯେମିତି ମୁହଁ ଚୁଆ ନଦେଲା ପର୍ଯ୍ୟନ୍ତ ସେମାନେ ମୁହଁ ଦେଖେଇବେନି। ତ ଲୁଚେଇବେ ଦୀର୍ଘ କେତେ ସମୟ ପରେ ସେମାନଙ୍କ ମୁହଁ ଉପରେ ଦୟା ଆସିବ, ସେମାନେ ମୁହଁ କାଢ଼ିବେ। ସିଏ ମ୍ୟାଡ଼ାମ୍ କ'ଣ ଗୋଟେ ବିଶେଷ ମକସଦରେ ମୋତେ ଗୋଟେ କ'ଣ କହୁଥିଲେ, କ୍ୟାମେରା ଦେଖି ପୁଣି ଲୁଚିଗଲେ। ଛାଡ଼ କ'ଣ କରିବା, ଏମାନଙ୍କୁ ମୁହଁ ଜଣା ନଥିଲା ଯେ ଏମାନେ ମୁହଁ ଦେଖେଇବେ ନାହିଁ। ତ ଏ 3 ଜଣ ହେଉଛନ୍ତି କଲେଜର ଆମ ଡିପାର୍ଟମେଣ୍ଟର ମୁଖ୍ୟ ଆକର୍ଷଣ। କାରଣ ଏମାନେ ନା ଫ୍ରଣ୍ଟ ବେଞ୍ଚର ନା ବ୍ୟାକ୍ ବେଞ୍ଚର, ଏମାନେ ହେଉଛନ୍ତି ଫ୍ୟାନ୍ ବେଞ୍ଚର। ଯେଉଁ ଲାଇନରେ ଫ୍ୟାନ୍ଟା ଜୋର ବୁଲୁଥିବ ଏମାନେ ସେଇଠି ଡେରା ଜଷ୍ଟ ଟିକେ ବସିଥିବେ କି ନାହିଁ, ଲିପାର ମୁଣ୍ଡରେ ଟିକେ ମାଡ଼ ହେଇଯିବ। ଆଉ ତାକୁ ମନେ ପଡ଼ିବ ଯେ ସେ ସକାଳୁ କିଛି ଖାଇନି। ଆଉ ଦେଖନ୍ତୁ ପତ୍ରୁ ଭଳିଆ କହିଲା ଆଇଡ଼ିଆ, ମାନେ ଇଟିଲି ଖାଇବା ପାଇଁ ଯିବା। ଜଷ୍ଟ ଟିକେ ହାଇ ମାରିଲା, କାଲି ରାତିରେ ପୁଷ୍ପା ଫିଲ୍ମର ସୁଟିଂରେ ଥକି ଯାଇଛି। ତ ସିଏ ତ ଯିବ ଆମ 2 ଜଣଙ୍କୁ ଫାଇନାଲ ନେଇକି ଯିବ। ତା ଚକ୍କରରେ ବିନା ଇଚ୍ଛାରେ ବି ଆମମାନଙ୍କୁ ଇଟିଲି ଖାଇବା ପାଇଁ ପଡ଼ୁଛି। କି ଦୁଃଖର ସହିତ ବ୍ୟାଗ୍ ଧରି ଅଲଜ୍ୟା ମୁହଁରେ ହସି ହସି ଲିପାକୁ କମ୍ପାନୀ ଦେବା ପାଇଁ ଆମେ ଜଣ ପଳେଇବୁ ତା ସହିତ ଇଟିଲି ଦୋକାନକୁ। ତାପରେ ଠିକ୍ ରାସ୍ତା ଉପରକୁ ଯାଇକି ଆମେ ଚୁଜ୍ କରିବୁ ଦୋକାନ। ପ୍ରତିଦିନ ଅଲଗା ଅଲଗା ଦୋକାନରେ ଅଲଗା ଅଲଗା ଇଟିଲି ଟେଷ୍ଟ କରିବୁ। ଠିକ୍ ଟେଷ୍ଟ କରୁଥିବୁ, ସ୍ମିତା କହିବ ଇଟିଲି ଟିକେ କଞ୍ଚା ଅଛି। ସତରେ କଞ୍ଚା ବି ଥାଏ ବୋଧେ, ମୁଁ ତ ଜାଣିପାରିନି। କଞ୍ଚା ଥାଏ ତ ସେମାନେ ଟିକେ ମୁହଁ ଲୁଚାଲୁଚି କରନ୍ତି, କିନ୍ତୁ ରୋଗଟା ବି ସେମ୍ ନା, ମୋତେ ଟିକେ ଧରୁଛି। ତାପରେ ମୁହଁ ଲୁଚାଲୁଚି ସାରି ଆମେମାନେ ଚୁଟି ଟଣାଟଣି କାର୍ଯ୍ୟକ୍ରମ ଷ୍ଟାର୍ଟ କରୁ। ମୁଁ ଟାଣେ, ଲିପାଟା ମାଡ଼ ଖାଏ। ଆଉ ଯଦି କିଛି ନ କହିପାରେ ଇଟିଲି ଖାଇବା ପାଇଁ ଭାବୁଛି କି ଦୁଃଖ। ବୁଝିଗଲେ ଯେ ଇଟିଲି ଖାଇବା ସମୟ ହେଇଗଲା, 2 ଜଣ ଉଠିଲେ ଯିବା ପାଇଁ ଇଟିଲି ଖାଇବାକୁ। ଯିବେ ପୁଣି ଠିକ୍ ସେମାନଙ୍କ ଇଚ୍ଛା ଭାବରେ ପାଣି ଢାଳିବା ପାଇଁ। ବର୍ଷା, ମାନେ ମୁଁ ବର୍ଷା ନୁହଁ, ଆକାଶରୁ ବର୍ଷା ସେଇ ସମୟରେ ହେବ। ଓଦା ପଟା ହେଇ ବାତ୍ୟା ମାଡ଼ ଖାଇ ଆମେମାନେ ଯିବୁ ଇଟିଲି ଖାଇବା ପାଇଁ। କିଛି ବି ହେଇଯାଉ, ଗୋଟିଏ ଦିନର ଇଟିଲି ଲିପା ମିସ୍ କରିପାରିବନି। ତ ହେଲ୍ଦି ହେବାର ଅଛି ନା, ପୋଲିସ ଜବ୍ କରିବାର ଅଛି। ସ୍ମିତା କହୁଛି ତୁ ଇଟିଲି ସ୍ପେଶାଲିଷ୍ଟ ହେଇଯିବ, ପୋଲିସ କ'ଣ ହବୁ। ଦେଖନ୍ତୁ କୋଉ ଗୋଟେ ଡିପାର୍ଟମେଣ୍ଟରେ କ'ଣ ଗୋଟେ ଚାଲିଛି, ସେମାନେ ଆମକୁ ଦେଖେଇ ଖାଉଛନ୍ତି। ରହୁଛି, ନମସ୍କାର।